ସେନିଟାଇଜିଂ ସ୍ପ୍ରେ ମେସିନ୍ଟେ ବନେଇଛୁଁ, ଯେନ୍ଟାକି ଆମର୍ କଳାପାଣିରେ ତିଆରି ହେଇଛେ। ସେଟା ଆମର୍ ସହଯୋଗ କରି କୁରା କରି ଆମର୍ ମାଲିକମାନେ ସବ୍ ବନେଇଛନ୍, ତାଙ୍କର୍ ସାଙ୍ଗେ ମୁଇଁ ବି ବନେ ଲାଗିଛେଁ। ଆର୍ ଇଟା କରୋନା ଭାଇରସ୍ ଲାଗି ଯେନ୍ତା ଇହାଦେ ଗହଲ ଚହଲ ଚାଲିଛେ ସବୁଆଣେ, ସେଟାକେ ଦେଖିକରି ଆମେ ଇଟା ଗୁଟେ ବନେଇଛୁଁ, ଯେନ୍ଟାକି ବହୁତ ସୁବିଧାରେ ସେନିଟାଇଜିଂ କରିହେବା, ଟ୍ରାକ୍ଟର୍ରେ ଫିଟିଂ ହେଇପାର୍ବା, 500 ଲିଟର ପାନ୍ ଧରିକରି ଆରାମସେ ଗୋଟେ ଗାଁକେ ଯାଇକରି ସ୍ପ୍ରେ କରିକରି ପଳେଇ ଆସିପାର୍ବା। କୃଷିର୍ କଥା ଆମର୍ ଅଞ୍ଚଳର କଳାପାଣି ଗ୍ରାମ ପଞ୍ଚାୟତର ଜଣେ ଯୁବ ଚାଷୀ, ଯିଏକି ଇଞ୍ଜିନିୟରିଂ ପାଠ ପଢ଼ିଛନ୍ କଲ୍ୟାଣ କୁମାର ବୋଲିକରି, ସେ ନିଜସ୍ୱ ଉଦ୍ୟମରେ ଗୋଟେ ଯନ୍ତ୍ରରେ କରିଛନ୍ ସେନିଟାଇଜ କରବାର୍ ଲାଗି ମେସିନ୍ଟେ ତିଆରି କରିଛନ୍, ଏବଂ ଆଜି ପଞ୍ଚାୟତରୁ ସେଟାକି ଆରମ୍ଭ କରାହେଉଛି, ଏବଂ ହେଲା ପରେ ଏଟାକି ଜିଲ୍ଲା ପ୍ରଶାସନକେ ସେ ଦେବାର୍ ଲାଗି ବି ଘୋଷଣା କରିଛନ୍। ଏଭଳିଆ ଯେଉଁ ଯୁବ ପ୍ରତିଭା ଅଛନ୍ ଆମର ଅଞ୍ଚଳରେ, ଯେନ୍ଟା ଭାରତବର୍ଷ ପ୍ରଧାନମନ୍ତ୍ରୀ କୁହାଯାଉ କି ମୁଖ୍ୟମନ୍ତ୍ରୀ କୁହାଯାଉ, ସମସ୍ତେ ଆହ୍ୱାନ କରିଛନ୍ ଯେ ଯୁବ ପ୍ରତିଭାମାନେ ନିଜେ ଆସିକରି ନିଜସ୍ୱ ଉଦ୍ୟମରେ ଏଭଳିଆ ସରକାରକେ ସାହାଯ୍ୟ କର, ବିଭିନ୍ନ ଯୋଜନା ଦ୍ୱାରା କିଏ ହେଲ୍ଥ ସେକ୍ଟରରେ କଲା, କିଏ ସାନିଟାଇଜିଂ କ୍ଷେତ୍ରରେ କଲା, କିଏ ସଫାଇ କ୍ଷେତ୍ରରେ କଲା, ସବୁ ପ୍ରକାର ସାହାଯ୍ୟ କରବା ଲାଗି ଯେନ୍ ସରକାର ଆହ୍ୱାନ କରିଥିଲେ, ସେଟାକେ ସେ ଆଜି ଆମର ଏଇ ଅଞ୍ଚଳରେ ସଫଳତାର ସହିତ କରିଛନ୍, ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛନ୍। ଆଜି ଦା ଯେନ୍ କହିଛନ୍ କଲ୍ୟାଣ ଦା, ସେ ଥିଲେ ବେଙ୍ଗଲୋରରେ, ଯେନ୍କି ଇଞ୍ଜିନିୟରିଂ କରିଥିଲେ, ରିଟର୍ନ କରିଛନ୍। ସେ ଆସିକରି ଯେନ୍ ଏଇଟା ଟ୍ରାକ୍ଟରରେ ଯେଉଁ ଆମର 500 ଲିଟର ଉପରେ ଯେନ୍ ସାନିଟାଇଜେସନ୍ ପ୍ରୋଗ୍ରାମଟା ସାନିଟାଇଜେସନ୍ ଉପରେ ଯେନ୍ କରିଛନ୍, ସେଟା ବହୁତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ। ଆର୍ ଯେନ୍ଟାକି ସେ ପ୍ରଶାସନକେ ଆଜିକା ସେ COVID-19 ଲାଗି ଡୋନେଟ୍ କରିବେ, ସେଥିର୍ଲାଗି ଆମର କଲାପାଣି ପଞ୍ଚାୟତବାସୀ ଆହୁରି ଗର୍ବିତ ଆଉ ବହୁତ ଖୁସି ବି ଅନୁଭବ କରୁଛୁ।